ମୁଁ ଆପଣମାନଙ୍କୁ ସମସ୍ତ ଘରୋଇ ଚିକିତ୍ସା ଏହି ଚ୍ୟାନେଲ୍ ମାଧ୍ୟମରେ କହିଥାଏ। ତ ଆପଣମାନଙ୍କୁ ଯେକୌଣସି ରୋଗର ଘରୋଇ ଚିକିତ୍ସା ଜାଣିବା ପାଇଁ କିମ୍ବା ତାର ବ୍ୟବହାର କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦେବେ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲ୍ର ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଅର୍ଶ ରୋଗର ମଳଦ୍ୱାରରେ ଅସହ୍ୟ ଯନ୍ତ୍ରଣା ହେଲେ କୋଚିଆ ମୁଣ୍ଡ ଶୁଖାଇ ସମଭାଗ ପତି ମିଶାଇ ନିଆଁରେ ପକାଇ ତାର ଧୂଆଁ ମଳଦ୍ୱାରରେ 10-15 ମିନିଟ୍ ଦେଲେ ଯନ୍ତ୍ରଣା ଏକାଥରକେ ଭଲ ହୁଏ। କୋଚିଆ ମୁଣ୍ଡ ନ ମିଳିଲେ ଶୁଖୁଆ ମୁଣ୍ଡ ପକାଇ ଧୂଆଁ ଦେବେ। ତ ଦେଖନ୍ତୁ, ଅର୍ଶ ରୋଗ ଦ୍ୱାରା ଯଦି ମଳଦ୍ୱାରରେ ଯନ୍ତ୍ରଣା ହେଉଛି ତ ଅତି ସହଜ ଉପାୟ, କୋଚିଆ ମୁଣ୍ଡ ଯଦି ନ ମିଳୁଛି ତାହେଲେ ଆପଣମାନେ ଶୁଖୁଆ ମୁଣ୍ଡର ଧୂଆଁ ଯଦି ଦିଅନ୍ତି, ମଳଦ୍ୱାରରେ ଦେଖାନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଯିବ। ତ ଏହା 10-15 ମିନିଟ୍, ଅଧିକ ନୁହଁ, କେବଳ 10-15 ମିନିଟ୍ ତାର ଧୂଆଁ ଯଦି ଆପଣମାନେ ମଳଦ୍ୱାରରେ ଦେଖାଉଛନ୍ତି ତ ଆପଣମାନଙ୍କର ରୋଗ ଭଲ ହୋଇଯିବ। ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ଟି ଭଲ ଲାଗିଥିଲେ ବା ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।